ଗୋଟେ କେସ୍ ଲୋଡ଼୍ ତ ଆମର ନିଶ୍ଚୟ କମ୍ ଅଛି, ଆମର ଟୋଟାଲ୍ ପଜିଟିଭିଟି ରେଜଲ୍ଟ ଟେଷ୍ଟ ପଜିଟିଭିଟି ରେଟ୍ଟା ଆମର ନିଶ୍ଚୟ ଆଗ ଅପେକ୍ଷା କମିଯାଇଛି। ବର୍ତ୍ତମାନ ଆମ ପାଖାପାଖି 2% ରହୁଛି, କେବଳ 2-3 ଜାଗାରେ ଟିକେ ତାର ଟିକେ କେସ୍ ଲୋଡ଼୍ ଟିକେ ଅଧିକା ରହୁଛି, ଯେମିତି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ହେଲା, କଟକ ଏବଂ ପୁରୀ, ଏଇ 3ଟାରେ ଟିକେ କେସ୍ ଲୋଡ଼୍ ଅଧିକା ରହୁଛି। ଅଦରୱାଇଜ୍ ଆକ୍ରସ୍ ଦ ଷ୍ଟେଟ୍ ଆପଣଙ୍କ କେସ୍ ଲୋଡ଼୍ କମିଗଲାଣି। ଏବଂ ଯେତିକି ଟୋଟାଲ ଯଦି କେସେସ୍ ଦେଖିବା, ଆଜି ବୋଧେ 1500 ତଳକୁ ଯାଇଛି ଫାର୍ଷ୍ଟ ଟାଇମ୍ ପାଇଁ, ତେଣୁ ସେଇଟା ଗୋଟେ କି ନମ୍ବର ଅଫ୍ କେସ୍ ଲୋଡ଼୍ କମିଯାଇଛି। କିନ୍ତୁ ମାନେ ଯେହେତୁ ଆକ୍ରସ୍ ଇଣ୍ଡିଆ ଆମେ ଯଦି ଦେଖିଲେ 40,000 ଉପରକୁ ରହିଲାଣି ବର୍ତ୍ତମାନ, ଏବଂ ଲାଷ୍ଟ 4 ଦିନ ହେଲା କନ୍ସର୍ନିଂ ନ୍ୟୁଜ୍ ଆସିଛି ଯେ ଆମର ଯେତେ ରିକଭରି ହେଉଛି ସେଇଟା ନମ୍ବର ଅଫ୍ ପଜିଟିଭ୍ କେସ୍ଠୁ କମ୍, ତେଣୁ ସେଇଟା ଗୋଟେ ହେଉଛି କି ଆମର ନୂଆ କେସ୍ ଆଡ଼ ହେଇକି ଚାଲିଲା। ଆମର ଯେଉଁ ଟୋଟାଲ ଯେଉଁ ପଜିଟିଭ୍ କେସ୍ରେ ସେଇଟା ଗୋଟେ କନ୍ସର୍ନ 4 ଦିନ ହେଲା ହେଇଛି। ଏବଂ ସାଉଦର୍ଣ୍ଣ ଷ୍ଟେଟ୍ ଗୁଡ଼ାକରେ, ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ଗୁଡ଼ା ପର୍ଟିକୁଲାରଲି, ଯେମିତି କେରଳ, ତାମିଲନାଡ଼ୁ, ଆଉ ହେଉଛି ଆପଣଙ୍କର କର୍ଣ୍ଣାଟକ, ଆଉ କିଛି ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ଗୁଡ଼ାକରେ ସେଠାରେ କେସ୍ ଲୋଡ଼୍ ଟିକେ ବଢ଼ିବାକୁ ଲାଗିଛି, ତେଣୁ ସେଇଟା ଗୋଟେ କନ୍ସର୍ଣ୍ଣର ଚିତ୍ର। ଏବଂ କେରଳ ପର୍ଟିକୁଲାରଲି ପଜିଟିଭିଟି ହାର ମୋର ଦେନ୍ 13%, ସେଇଟା ଗୋଟେ ଚିନ୍ତାର କି ସେଇଟା ଏପିସେଣ୍ଟର ହେବ କି ଥାର୍ଡ ୱେଭ୍ର, ଆଉ ତେଣୁ ଏଇସବୁ ଗୋଟେ ଦେଖିଲା ବେଳକୁ ଆମକୁ ଆମର ଗାର୍ଡ ଡାଉନ୍ କରିବାର ସମୟ ଆସିନାହିଁ। ଆମକୁ ଯାହା ଅନଲକିଂ କିଛି ଦରକାର, କାରଣ କେସ୍ ଲୋଡ଼୍ ଟିକେ କମ୍ ଅଛି, ଲୋକଙ୍କ ଜୀବିକା ପାଇଁ ବି ଦରକାର, ସେମାନେ ବଞ୍ଚି ରହିବା ଦରକାର, ତେଣୁ ସେଥିଲାଗି ଟିକେ ଅନଲକିଂ ଗଭର୍ଣ୍ଣମେଣ୍ଟ କରିଛି, ସେଇଟା ସ୍ୱାଗତ ଯୋଗ୍ୟ ଷ୍ଟେପ୍। କିନ୍ତୁ ସେମାନେ ମନିଟର କରିବେ, ଯଦି କେସ୍ ଲୋଡ଼୍ ବଢ଼ିବ ଏଗେନ୍ ହୁଏ ତ ଫେର୍ ଆମେ ସେଇ ସଟ୍ଡାଉନ୍କୁ ଯିବା। କିନ୍ତୁ ସେପର୍ଯ୍ୟନ୍ତ ଆମକୁ ଯଦି ନିଜେ ଆମେ ନିଜର ଏଇ ଯେଉଁ କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର୍କୁ ପ୍ରପର୍ଲି ଫଲୋ କରିବା, ଆଜ୍ଞା କେସ୍ ଲୋଡ଼୍ କେବେ ବଢ଼ିବନି, ସେଇଟାରେ ଗୋଟେ ଟିକେ ଲାକିଂ ହେଇଯାଉଛି। ଏବଂ ଯଦି ଘରେ ଜଣକୁ ପଜିଟିଭ୍ ହେଲା, ଏଣ୍ଟାର ଘର ସେମାନେ କ୍ୱାରେଣ୍ଟାଇନ୍ରେ ରହିଯିବା କଥା, କାରଣ ଜଣକୁ ହେଲା କିଣି ଏଣ୍ଟାର ଘରେ ହେବାର ସମ୍ଭାବନାଟା ଅଲମୋଷ୍ଟ 100%, ତେଣୁ ସେଇଟା ମାନି ନିଅନ୍ତୁ। ଆପଣ ଯଦି ବି ସିମ୍ପଟମ୍ ନାହିଁ, ଷ୍ଟିଲ୍ ଆପଣ କୋଭିଡ଼୍ ଅଛି, ତେଣୁ ଯେମିତି କୋଭିଡ଼୍ ହେଇଥିବ ଆପଣ ଯେମିତି ଜଗିବା କଥା, ସେମ୍ ଯଦି ସମସ୍ତେ ଜଗିଦେବେ, କେୟାରଫୁଲ୍ ହେଇଯିବ, ଆମେ ଭଦ୍ର ସମାଜରେ ଅଛେ, ଶିକ୍ଷିତ ସମାଜରେ ଅଛେ, ତେଣୁ ଯଦି ଆମେ ନିଜେ କେୟାରଫୁଲ୍ ହେଇଯିବ, ଆଗକୁ ଆଜ୍ଞା କିଛି ହେବନି, ନିଜକୁ କ୍ୱାରେଣ୍ଟାଇନ୍ କରିଦେବା, ସେଇଟା ହେଉଛି ଆକ୍ଚୁଆଲି ମାଇକ୍ରୋ କଣ୍ଟେନମେଣ୍ଟ। ସେଥିଲାଗି ପ୍ରଥମେ ଗଭର୍ଣ୍ଣମେଣ୍ଟ ଟର୍ମ ଆଣିଥିଲା କି ଗୋଟେ ଘରେ ହେଲା କାରଣ ସେ ଘରେ ସେମାନେ କଣ୍ଟେନ୍ କରିଦେଲେ, କି ସେଇଟାକୁ ବର୍ତ୍ତମାନ ଟିକେ ଗଭର୍ଣ୍ଣମେଣ୍ଟକୁ ଆହୁରି ଏନ୍ସିଓର କରିବାକୁ ପଡ଼ିବ କି ଯଦି ଗୋଟିଏ ଘରେ ଗୋଟେ କେସ୍ ବି ଆସୁଛି, ଏଣ୍ଟାର ଘରଟାକୁ ଆମକୁ ଟିକେ ବନ୍ଦ କରିବାକୁ ପଡ଼ିବ। ଚାଇନାରେ ସେମାନେ କ'ଣ କରୁଛନ୍ତି, ଏଣ୍ଟାର ଆପାର୍ଟମେଣ୍ଟ ସିଲ୍ କରିଦେଉଛନ୍ତି, ପୁରା ସିଟିକି ସିଲ୍ କରିଦେଉଛନ୍ତି, ହେଲା ପରେ ବି ତାଙ୍କ ଡେଲ୍ଟା ଭେରିଏଣ୍ଟ ବର୍ତ୍ତମାନ 12 ପ୍ରୋଭିନ୍ସରେ ପହଞ୍ଚିଗଲାଣି, ସେଇଟା ତାଙ୍କର ଚିନ୍ତାର କାରଣ ଆସିଛି। ତେଣୁ ଆମକୁ ସେଟା କରିପାରିବନି, ଆମେ ଆଟଲିଷ୍ଟ ସେ ଗୋଟେ ଘରକୁ ତ ସିଲ୍ କରିଦେଇପାରିବା କି ତାଙ୍କୁ ଟିକେ ରଖିଦେଇପାରିବା ଗୋଟେ ଇନ୍ଡୋର 10-15 ଡେଜ୍ ପର୍ଯ୍ୟନ୍ତ, ସୋ ଦ୍ୟାଟ୍ ଆମର ସେଠୁ ଆଉ ସ୍ପ୍ରେଡ୍ କରିବନି ଆଗକୁ। ସେତିକି ଟିକେ ମୋ ମତରେ ଯଦି ଟିକେ ଷ୍ଟ୍ରିକ୍ଟଲି କମ୍ପ୍ଲାଏ କରିବ, ଆମ କେସ୍ ଲୋଡ଼୍ ଉପରେ ନିଶ୍ଚୟ ଫରକ ପଡ଼ିଯିବ। ସାର୍, ବର୍ତ୍ତମାନ ଯେଉଁ ରାଜ୍ୟ ସରକାର ଯେଉଁ ଷ୍ଟ୍ରାଟେଜି ଆପଣେଇଛନ୍ତି, ଏ ଷ୍ଟ୍ରାଟେଜି ଦ୍ୱାରା ବର୍ତ୍ତମାନ ରାଜ୍ୟ ସରକାର କ'ଣ କରିବା ଆବଶ୍ୟକ ରହିଛି? ଆମର ମାଇକ୍ରୋ କଣ୍ଟେନମେଣ୍ଟ ଯେଉଁଟାକୁ ଏକଦମ ମାନେ ଆଗ୍ରେସିଭଲି ଫଲୋ କରିବାକୁ ପଡ଼ିବ, ଯେଉଁ ଘରେ ଗୋଟିଏ ପଜିଟିଭ୍ ଆସିଲା ଯେଉଁଟା ମୁଁ କହୁଥିଲି, ସେ ଘରଟାକୁ ଆମକୁ ସିଲ୍ କରିବାକୁ ପଡ଼ିବ, ସେ ଘରୁ ଯେମିତି କେହି ବାହାରି ପାରିବେନି, ତାଙ୍କୁ ସବୁ ପ୍ରକାର ସପୋର୍ଟ ସିଷ୍ଟମ୍ କରାଯିବ, ଟେଷ୍ଟିଂ ଗୁଡ଼ା ତାଙ୍କ ଘର ପାଖରୁ ନେଇକି ଯିବେ, ତାଙ୍କୁ କୁଆଡ଼େକୁ ପଠାହେବେନି, କିମ୍ବା ନହେଲେ ଗଭର୍ଣ୍ଣମେଣ୍ଟ ଭେହିକିଲ୍ରେ ସେମାନେ ଗଲେ ଟେଷ୍ଟିଂ ସେଣ୍ଟରକୁ, ଏବଂ ଥରେ ଟେଷ୍ଟିଂର ନେଗେଟିଭିଟିର ପ୍ରବାବିଲିଟି ବର୍ତ୍ତମାନ ଯାହା ଦେଖାହେଉଛି, ଏଇ ଯେଉଁ ଏଥିରେ 30-40% କେସ୍ରେ ବି ନେଗେଟିଭ୍ ଆସିଯାଉଛି କୋଭିଡ଼, ଏଇ ଯେଉଁ ଆମର RT-PCR'ଟା, କାରଣ ଏଇ ଯେଉଁ ୟାର ଡାଇଗ୍ନୋଷ୍ଟିକ୍ ଆକ୍ୟୁରେସିଟା ଟିକେ ଡେଲ୍ଟା ଭେରିଏଣ୍ଟ ଏଗେନ୍ଷ୍ଟ ଏତେ ନୁହେଁ, ତେଣୁ ସେଥିରେ ଯେହେତୁ ମିସ୍ ହେବାର ସମ୍ଭାବନା ଅଛି, ଖାଲି ମାନେ RT-PCR ନେଗେଟିଭ୍ ମାନେ ଆପଣ କେସ୍ ନାହିଁ ମାନେ ନାହିଁ, କିନ୍ତୁ ଯଦି ଆପଣ ସେହି ଘରେ ଅଛନ୍ତି, ଜଣେ ଯଦି ପଜିଟିଭ୍ ଅଛି ମାନେ ଆପଣ ଧରିନିଅନ୍ତୁ ଆପଣଙ୍କର କୋଭିଡ଼୍ ହେଇଛି, ସେଥିଲାଗି ଯାହା ଯାହା ଆପଣ କରିବା କଥା କୋଭିଡ଼୍ ପେସେଣ୍ଟ ହିସାବରେ ସେତିକି କରିବେ, ଏବଂ ଗଭର୍ଣ୍ଣମେଣ୍ଟକୁ ଇନ୍ସିଓର କରିବାକୁ ପଡ଼ିବ ଯେ ସେଇ ଯେଉଁ ଘର କି ସେଇ ଯେଉଁ ଧରନ୍ତୁ ଆପାର୍ଟମେଣ୍ଟ ବ୍ଲକ୍ରେ ହେଲା କି ସେଇ ଯେଉଁ ଗୋଟେ ସାହିରେ ହେଲା, ସେଠାରେ ଯେମିତି ତାକୁ ଆମେ ମିନି ଯେଉଁ ମାଇକ୍ରୋ କଣ୍ଟେନମେଣ୍ଟ, ମିନି କଣ୍ଟେନମେଣ୍ଟ ଯାହା ବି ହେଉ, ସେଗୁଡ଼ାକୁ ସବୁ ଆମକୁ ଆଗ୍ରେସିଭ୍ଲି ଫଲୋ ଯଦି କରିବେ, ତାହେଲେ ଆମ କେସ୍ ଲୋଡ଼୍ ଏବଂ ଆମର ଯେଉଁ ସ୍ପ୍ରେଡ଼୍ଟା ନିଶ୍ଚୟ କମିଯିବ। ଦେଖିବ କେରଳ, ମହାରାଷ୍ଟ୍ର ଏସବୁ ରାଜ୍ୟମାନଙ୍କରେ ବର୍ତ୍ତମାନ ସଂଖ୍ୟା ବଢ଼ୁଛି, ଆମେ କହିପାରିବା କି ସାର୍ ତୃତୀୟ ଲହର ପଦଧ୍ୱନି ଆରମ୍ଭ? କେରଳ ଗୋଟେ କନ୍ସର୍ଣ୍ଣ, ମହାରାଷ୍ଟ୍ରରେ କେସ୍ ଲୋଡ଼୍ କମିନି, ବରଂ ବଢ଼ିନି, ବରଂ କମିଛି, ଖାଲି ଗୋଟେ ଆଉ 2 ଯେଉଁ ସଦର୍ଣ୍ଣ ଷ୍ଟେଟ୍ରେ କେସ୍ ଲୋଡ଼୍ ବଢ଼ିଛି, ସେଇଟା ହେଉଛି କର୍ଣ୍ଣାଟକ ଆଉ ତାମିଲନାଡ଼ୁ, ତାଙ୍କର କେସ୍ ଟିକେ ଲାଷ୍ଟ ଫ୍ୟୁ ଡେଜ୍ ହେଲା ବଢ଼ୁଛି। କେରଳରେ 22,000 ଯାଇକି 20,000 ହେଇଛି, ଆଉ ତାଙ୍କର ଗୋଟେ ବଡ଼ ଅସୁବିଧା ହେଇଗଲା କି ସେମାନେ ତାଙ୍କର ଟିକେ ଗୋଟେ ବଡ଼ ସୁପର ସ୍ପ୍ରେଡର୍ ଇଭେଣ୍ଟକୁ ଆଲାଉ କରିଦେଲେ, ତାଙ୍କ ବକରି ଇଦ୍ ଯେଉଁ ହେଲା, ଗୋଟେ ଲାର୍ଜ ଗ୍ୟାଦରିଂ ହେଇଗଲା, ସେହିପରି କେସ୍ ଲୋଡ଼୍ ବହୁତ ବଢ଼ିଗଲା, ତେଣୁ ସେଇଟା ଗୋଟେ ଲେସନ୍ ଆମ ପାଇଁ ଯେ ଆମେ କୌଣସି ପ୍ରକାର ଗ୍ୟାଦରିଂକି ଆଲାଉ କରିବା କଥା ନାହିଁ, ଯାହା ଗଭର୍ଣ୍ଣମେଣ୍ଟ ଆମର ବହୁତ ଭଲ କରିଛି, କୌଣସି ଗ୍ୟାଦରିଂକି ଏପର୍ଯ୍ୟନ୍ତ ଆଲାଉ କରିନାହାନ୍ତି, ତେଣୁ ସେଇଟା ଗୋଟେ ପଜିଟିଭ୍, କାରଣ ସେଇଟା ହେଉଛି ବଡ଼, ଆପଣ ଗୋଟେ ଦୋକାନକୁ ଗଲେ ଯେତେ ଆପଣଙ୍କର ହେବ ନା ରିସ୍କ ନାହିଁ, କିନ୍ତୁ ଆପଣ ଯଦି ଗୋଟେ ଇଭେଣ୍ଟରେ 20-25 ଜଣ, ଇଭେନ୍ 50 ଜଣ ଯଦି ଏକାଠି ମିଶିକି ରହିଗଲେ ଗୋଟେ କ୍ଲୋଜ୍ ଡୋର୍ରେ ବେଶୀ ସମୟ ରହିଗଲେ, ଏଇଟା ଆଜ୍ଞା ହେଇଯିବ, ତେଣୁ ସେଇଥିଲାଗି ଗୋଟେ କେରଳରେ ସେଇଟା ଗୋଟେ ପାଇଁ ସେମାନେ ସଫର କଲେ, ତାଙ୍କର କେସ୍ ଲୋଡ଼୍ ବଢ଼ିଗଲା, କିନ୍ତୁ ତାଙ୍କର ଗୋଟେ ହେଲା ଆଉ ଗୋଟେ କାରଣ, ତାଙ୍କର ଆଗ୍ରେସିଭ୍ ଟେଷ୍ଟିଂ କରୁଛନ୍ତି, ଯେଉଁ ଜାଗାରେ ପଜିଟିଭ୍ ଆସୁଛି ଆଗ୍ରେସିଭ୍ଲି ସମସ୍ତଙ�୍କୁ ଟେଷ୍ଟ କରୁଛନ୍ତି, କେସ୍ ଡିଟେକ୍ସନ୍ ରେଟ୍ ତାଙ୍କର ଅଧିକା,
ତେଣୁ ସେଗୁଡ଼ା କହୁଛି ଯେ କିଛି ନା କିଛି ପରିମାଣରେ ଆମର କେସ୍ ଲୋଡ଼୍ ଏବେ ବି ଅଛି, ଆମ ଆକ୍ରସ୍ ଇଣ୍ଡିଆ ଅଛି, ତେଣୁ ପାନ୍ ଇଣ୍ଡିଆରେ ଆମକୁ ଟିକେ ଖାଲି କେୟାରଫୁଲ୍ ରହିବାକୁ ପଡ଼ିବ, ସୋ ଦ୍ୟାଟ୍ ଆମର ଯେଉଁ ସେକେଣ୍ଡ ୱେଭ୍ଟା ପ୍ରୋଲଙ୍ଗ୍ ରହିଛି ତା ଦେହରେ କେମିତି ମୁକ୍ତି ମିଳିବ। ଥାର୍ଡ ୱେଭ୍ଟା ଏପର୍ଯ୍ୟନ୍ତ ଆସିନି, କିନ୍ତୁ ଆସିବାର ସମ୍ଭାବନାଟାକୁ ଆମେ ଏଡ଼େଇ ପାରିବାନି। ସାର୍, ପୁରୀ ଭୁବନେଶ୍ୱର କଟକରେ ସଟ୍ଡାଉନ୍ ରହୁଛି, କିନ୍ତୁ ଗଭର୍ଣ୍ଣମେଣ୍ଟ କାଲି ଯାହା ଅନ୍ଲକ୍ କରିଛି ଆଜିଠାରୁ, ଯେ ଯାତ୍ରା ମଞ୍ଚ ଏଗୁଡ଼ାକ ରାତି 8ଟା ପରେ ଯଦିଓ ନାଇଟ୍ କର୍ଫ୍ୟୁ ହେଉଛି, କିନ୍ତୁ ଯାତ୍ରା ମଞ୍ଚକୁ ତ ଆଲାଉ କରିଛନ୍ତି, ସେଠାରେ ତ ପୁଣି ଗୋଟେ ଗ୍ୟାଦରିଂ ହେବ ରାତିରେ, ଯେଉଁଟାକି ଯାତ୍ରା ମଞ୍ଚ ଗୁଡ଼ାକ ହୁଏ, ସେଟା ତ ନିଶ୍ଚୟ ରିସ୍କି ରହିବ। ଯଦି ପର୍ଟିକୁଲାରଲି ଯଦି ଆପଣ ଗୋଟେ ଟେଣ୍ଟ ଭିତରେ ବସିଛନ୍ତି 5-6 ଘଣ୍ଟା କି ଯାହା ଯଦି ବସିଛନ୍ତି, ତାହେଲେ ତ ଅସୁବିଧା ହେବ ନିଶ୍ଚୟ। ସେଠି ଗୋଟିଏ କେସ୍ ରହିଲେ ନିଶ୍ଚୟ କେସେସ୍ ଗୁଡ଼ା ବଢ଼ିବ। ତାକୁ କ'ଣ ଭାବିକି ପ୍ରୋଟୋକଲ୍, ଇଭେନ୍ ମାନେ ମାସ୍କର ଆପଣ ଯଦି ବି ଥିବ, ଯଦି ସେମାନେ ଲୋକ ଫଲୋ କରିବା କଥା, ଏତେ ଲୋକ ବସିଥିବେ ଗୋଟେ ଟେଣ୍ଟରେ, ଓପନ୍ ଏରିଆରେ ବସିଛନ୍ତି, କିଛି ଲୋକ ଚେୟାର ପଡ଼ିଛି ସେଟା ଚଳିବ, କିନ୍ତୁ ଟେଣ୍ଟ କ୍ଲୋଜ୍ ଟେଣ୍ଟରେ ତ ଆଲାଉ କରିବା କଥା ନୁହେଁ। ଆପଣ ଗୋଟେ ଓପନ୍ ଅଡିଟୋରିୟମ୍ ଟାଇପ୍ରେ କରିଦେବେ, ସେଥିରେ ଯାତ୍ରା ପରଫର୍ମ କରନ୍ତୁ, କିନ୍ତୁ ଚେୟାର ଗୁଡ଼ା ସେପରେଟ୍ ପଡ଼ିଥିବ, ଲୋକମାନେ ମାସ୍କ ପିନ୍ଧିବା ମାଣ୍ଡେଟୋରୀ, ତାକୁ ଏନ୍ସିଓର କରିବାକୁ ପଡ଼ିବ, ଆଉ ସେମାନଙ୍କୁ ଯେଉଁମାନେ ବି ସେ ଭିତରକୁ ଯିବେ ସେମାନଙ୍କର ଡବଲ ଭ୍ୟାକ୍ସିନେସନ୍ର ସାର୍ଟିଫିକେଟ୍ ହାତରେ ଥିବ। ଏଇ 2-3 କଣ୍ଡିସନ୍ ଆଲାଉ କରିହେବ, କିନ୍ତୁ ଇଟ୍ ହାଜ୍ ଟୁ କମ୍ପ୍ଲିଟଲି ଓପନ୍, ଆପଣଙ୍କର କୌଣସି ଆପଣଙ୍କର କଭର୍ ନଥିବ, ଟେଣ୍ଟରେ ଯେମିତି ଏଣ୍ଟାୟାର୍ଲି କଭର୍ ଏରିଆ ମାନ ଥିବ, ପୁରା କଭର୍ କରି ଟେଣ୍ଟ ଗୁଡ଼ାକରେ ତା ଦେହରେ ଏସି କିମ୍ବା ଇଏ ଚଲେଇ ଦେଉଛନ୍ତି, ସେଗୁଡ଼ା ଜମା ଆକ୍ସେପ୍ଟେବୁଲ୍ ନୁହେଁ, କାରଣ ସେଟା ସବୁ ସୁପର୍ ସ୍ପ୍ରେଡର୍ ଇଭେଣ୍ଟ ହେବ। ସିନେମା ହଲ୍, ଅଡିଟୋରିୟମ୍ ସବୁ ତ ନାଟ୍ୟଶାଳା ସବୁତକୁ ତ ପରମିସନ୍ ଦେଇଦେଇଛନ୍ତି, ସବୁକୁ ଖୋଲା କରିଦେଇଛନ୍ତି। ହଁ, ସେଟାକୁ କିଛି ସେମାନଙ୍କର ଡିମାଣ୍ଡ ଆସିଥିଲେ, ସେଥିଲେ କିଛି ଭାବିକି ତାପରେ କରିଥିବେ, କିନ୍ତୁ ସିନେମା ହଲ୍ରେ ଯେଉଁ କହିଛନ୍ତି ଆପଣଙ୍କର, ବୋଧେ ସେମାନେ କହିଛନ୍ତି ଆପଣ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ଟା ଥିବା ଦରକାର, ସେଟା ଗୋଟେ ପରିମାଣରେ ଆପଣଙ୍କର ଗୋଟେ ଇଏ ଟାଇପ୍ ରହିଛି। ଭ୍ୟାକ୍ସିନେସନ୍ ହେଲେ ଜାଣିଛନ୍ତି ମାନେ କୋଭିଡ଼ ହେବାର ସମ୍ଭାବନାଟା କମ୍, ଯଦିଓ ହୋଇପାରେ ଇଭେନ୍ ଆପଣଙ୍କୁ ହେଇକି ଆପଣ ଅନ୍ୟମାନଙ୍କୁ ସ୍ପ୍ରେଡ୍ କରିପାରିବେନି, କିନ୍ତୁ ସେଟାର ସମ୍ଭାବନା ବହୁତ କମ୍, ମାନେ 1/3 ଅନ୍ୟ ଜଣେ ଲୋକ ଅପେକ୍ଷା, ସେଟା ଭାବିକି ମୋତେ କହିଛନ୍ତି 50% କାପାସିଟିରେ। କିନ୍ତୁ ମନେ ରଖନ୍ତୁ, ମୁଭି ହଲ୍ ଗୁଡ଼ା ହେଉଛି ଏୟାର କଣ୍ଡିସନ୍ ହଲ୍ ଗୁଡ଼ା, ତା ଭିତରେ ସେ ଭାଇରସ୍ ସର୍କୁଲେଟ୍ କଲା, ତେଣୁ ରିସ୍କ ଅଫ୍ ଟ୍ରାନ୍ସମିସନ୍ ରହିବ। ତେଣୁ ଆପଣ ଯଦି ଡବଲ୍ ମାସ୍କ ପ୍ରପର୍ଲି ଫିଟିଂ, ଆପଣ ସର୍ଜିକାଲ୍ ମାସ୍କ ଯେମିତି ମୁଁ ପିନ୍ଧିଛି 3-ply ସର୍ଜିକାଲ୍ ମାସ୍କ ଦୁଇଟା ପିନ୍ଧିବେ, ତା ଭିତରେ ବସିବେ, ଏବଂ ବେଶୀ ଲଙ୍ଗ୍ ଟର୍ମ ବସିଲା କିଣି ସେଥିରେ ରିସ୍କ ଅଫ୍ ଟ୍ରାନ୍ସମିସନ୍, ଆଉ ସମସ୍ତେ ଏନ୍ସିଓର କରିବେ ଯେ ସମସ୍ତେ ମାସ୍କଟା ମାଣ୍ଡେଟରୀ, ବିନା ମାସ୍କରେ ହେଭି ଫାଇନାନ୍ସିଆଲ୍ ପେନାଲ୍ଟି, ମଝିରେ କିଏ ଯାଇ ଚେକ୍ କରୁଥିବ କିଏ ମାସ୍କ ପିନ୍ଧିଛି ନା ନାହିଁ, ସେ କଣ୍ଡିସନରେ ହୁଏତ ଆଲାଉ କରେ, ଗଭର୍ଣ୍ଣମେଣ୍ଟ କିଛି ପ୍ଲାନ୍ କରିଥିବ ସେ ଅନୁସାରେ କିଛି କରିବା ପାଇଁ, କିନ୍ତୁ ନିଶ୍ଚୟ ଟିକେ ରିସ୍କ ଅଫ୍ ଟ୍ରାନ୍ସମିସନ୍ ଇଣ୍ଡୋର ହଲ୍ରେ ଯେ ବସିଲେ ତ ରହିବ।